ବଦଳିଲା ଖେଳରତ୍ନ ପୁରସ୍କାରର ନାଁ। ଥିଲା ରାଜୀବ ଗାନ୍ଧୀ ପୁରସ୍କାର, ଏବେ ହେଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ଏହି ନାଁକୁ ପରିବର୍ତ୍ତନ କରାଯାଇଛି ବୋଲି ମୋଦି କହିଛନ୍ତି। ଧ୍ୟାନଚାନ୍ଦଙ୍କ ନାଁରେ ଏହାକୁ ନାମିତ କରିବାକୁ ଦୀର୍ଘଦିନ ହେଲା ସବୁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସୁଥିଲା। ସେଥିପାଇଁ ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଏହି ପରିବର୍ତ୍ତନ କରାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଘୋଷଣା ପରେ ଏବେ ପୁରସ୍କାରର ନାଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ଖାସ୍ କଥା ହେଉଛି କି ଘୋଷଣାର ଗୋଟିଏ ଦିନ ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାତେଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଦେଶକୁ ଗର୍ବିତ କରିଥିବା ମୁହୂର୍ତ୍ତ ମଧ୍ୟରେ ଅନେକ ଦେଶବାସୀଙ୍କ ଅନୁରୋଧ ମଧ୍ୟ ସାମ୍ନାକୁ ଆସିଛି। ଜନତା ଚାହୁଁଛନ୍ତି ଖେଳରତ୍ନ ପୁରସ୍କାରର ନାଁ ମେଜର ଧ୍ୟାନଚାନ୍ଦଜୀଙ୍କୁ ସମର୍ପିତ କରାଯିବା ଉଚିତ। ଲୋକଙ୍କ ଭାବନାକୁ ବିଚାରକୁ ନେଇ ବର୍ତ୍ତମାନ ଏହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାଁରେ ନାମିତ କରାଯାଉଛି। तो राजीव गांधी खेल रत्न जो है उसको उसको उसका नाम बदल के मेजर ध्यानचंद खेल रत्न पुरस्कार किया है। ये फीलिंग, ये बात कहाँ से आई होगी, मैं समझ नहीं पा रहा हूँ इस बात को, जो बहुत बड़ी बात है और बहुत ऊंचाई वाली बात है। प्रधानमंत्री को यह ऐतिहासिक निष्पत्ति को विभिन्न महलर स्वागत करा जाय छि। केंद्रमंत्री धर्मेन्द्र प्रधान कहते 130 कोटी भारतीयों पर यह एक सम्मान। सेपरे घोषणा को नहीं ना खुश होई कांग्रेस, बीजेपी कही मिली जस्टिस। ଘୋଷଣାକୁ ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା, ଅନୁରାଗ ଠାକୁର ଓ ସ୍ମୃତି ଇରାନୀ ପ୍ରମୁଖ ଐତିହାସିକ କହିଛନ୍ତି। ମେଜର ଧ୍ୟାନଚାନ୍ଦ ଜୀ ଖେଲ କେ କ୍ଷେତ୍ର ମେ ବହୁତ ହି ସମ୍ମାନଜନକ ଓ ପ୍ରେରଣାଦାୟୀ ନାମ ହେ ଔର ନିଶ୍ଚିତ ରୂପ ସେ ଜବ ବି କିସି ପ୍ରକାର କେ ଆୱାର୍ଡ କେ ବାରେ ମେ ବିଚାର କରନା ଚାହିଏ ତୋ ଉସ କ୍ଷେତ୍ର କେ ଲୋକଙ୍କୁ କିସ ନାମ ସେ ପ୍ରେରଣା ମିଲେଗି ଇସକା ଧ୍ୟାନ ହମେଶା ରଖା ହିଁ ଚାହିଏ। ଭାରତୀୟ କ୍ରୀଡ଼ା ଦୁନିଆରେ ଧ୍ୟାନଚାନ୍ଦ ଏକ ଚର୍ଚ୍ଚିତ ଓ ପରିଚିତ ନାଁ। ସେ ତାଙ୍କର 20 ବର୍ଷର ହକି ଜୀବନ ମଧ୍ୟରେ 1000ରୁ ଅଧିକ ଗୋଲ୍ କରିଛନ୍ତି। ସେ ଅଲିମ୍ପିକ୍ସରେ ଭାରତକୁ 3 ସ୍ୱର୍ଣ୍ଣପଦକ ବିଜୟୀ କରାଇଥିଲେ। ଏହାସହ ତାଙ୍କୁ ଭାରତୀୟ ହକିରେ ମହାନାୟକ ବୋଲି ଗଣନା କରାଯାଏ। ତାଙ୍କର ଜନ୍ମଦିବସକୁ ଭାରତ କ୍ରୀଡ଼ା ଦିବସ ଭାବରେ ପାଳନ କରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।